ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year arts, science, commerce, arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି MIL ଓଡ଼ିଆର ବିପରୀତ ଅର୍ଥବୋଧକ ଶବ୍ଦ, ଯେଉଁଟାରେ ପରୀକ୍ଷାରେ ଚାରିଟା ଆସିବ ଏବଂ ତୁମେ ଯେକୌଣସି ଦୁଇଟା କରିବ। ଦୁଇଟା ମାନେ ତୁମେ ଦୁଇଟା ହିଁ ଠିକ୍ କରିବ, ଭୁଲ କରିବ ନାହିଁ। ଏତେ କୋଶ୍ଚିନ୍ ପଢ଼େଇବି ତ ତମେ ଯେକୌଣସି ଦୁଇଟା ଠିକ୍ କରିବ, ମାନେ ଲେଖିବ। ବୁଝିହେଲା? ବିପରୀତ ଅର୍ଥ ବହୁତ ସହଜ, ସମସ୍ତେ ପଢ଼ୁ ପଢ଼ୁ ମନେ ରହିଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଯେଉଁ ପିଲାଙ୍କର ମନେ ରହୁନି, ତମେ ଲେଖ ତାକୁ ଗୋଟେ କୋଶ୍ଚିନ୍କୁ ପାଞ୍ଚ ଥର, ନିଶ୍ଚିନ୍ତ ଭାବରେ ତମର ମନେ ରହିବ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼େଇଥିଲି, କେତେଟା ପଢ଼େଇଥିଲି ଆଉ ଅବଶିଷ୍ଟ ରହିଯାଇଛି। ତ ଚାଲ ଆମେ ୟାକୁ ଷ୍ଟାର୍ଟ କରିବା। ଦେଖ, ଦେଣା। ଦେଣାର କ'ଣ ହେବ ନା ପାଉଣା। ତାପରେ ଭୀରୁ। ଭୀରୁର କ'ଣ ହେବ ନା ନିର୍ଭୀକ। ତାପରେ ପିଲାମାନେ, ମୂକ। ମୂକର ହେବ କ'ଣ ନା ବାଚାଳ। ମିଳନ। ମିଳନର କ'ଣ ହେବ ନା ବିଚ୍ଛେଦ। ପରବର୍ତ୍ତୀ କୋଶ୍ଚିନ୍, ମୁଖ୍ୟ। ମୁଖ୍ୟର ହେବ ଗୌଣ। ଲୋଭୀ। ଲୋଭୀର ହେବ କ'ଣ ନା ନିର୍ଲୋଭ। ଧନୀ। ଦେଖ, ଲୋଭୀ ସମସ୍ତେ କହିଲେ ଲୋଭୀ, ହଁ, ନିର୍ଲୋଭ। ଧନୀର ଅଧନ, ବୁଝିପାରିଲ? ସେଇଟା କ'ଣ? ନିର୍ଧନ। ନୀତି, ଅନୀତି। ନୂତନ, ପୁରାତନ। ପରିଷ୍କାର, ପୁରସ୍କାର। ପ୍ରବୃତ୍ତି, ନିବୃତ୍ତି। ପ୍ରବେଶ, ପ୍ରସ୍ଥାନ। ବହୁତ ସହଜ ପିଲାମାନେ। ଦେଖ, ବନ୍ଦନ, ନିଦନ, ନିନ୍ଦନ। ଭୀମ, କ୍ଳାନ୍ତ। ମାନ, ଅପମାନ। ମୋଟା, ସରୁ। ରୋଗୀ, ନିରୋଗ। ଲମ୍ବ, ଓସାର। ସାକ୍ଷର, ନିରକ୍ଷର। ତାପରେ ପିଲାମାନେ, ସୁଲଭ, ଦୁର୍ଲଭ। ତାପରେ ସୁପ୍ତ, ଜାଗ୍ରତ। ତାପରେ ଶୋଭନୀୟ, ଅଶୋଭନୀୟ। ସଭ୍ୟ, ଅସଭ୍ୟ। ଶୁଭ, ଅଶୁଭ। ସମ୍ଭବ, ଅସମ୍ଭବ। ହସ, କାନ୍ଦ। ସକାମ, ନିଷ୍କାମ। ସାଧାରଣ, ଅସାଧାରଣ। ସ୍ଥିର, ଅସ୍ଥିର। ତ ପିଲାମାନେ, ଆ ଭିତରୁ ତମେ କେବେ ବି କୋଶ୍ଚିନ୍ ଗୋଟେ ବି ଭୁଲ କରିବ ନାହିଁ, କାହିଁକିନା ଇଏ ତମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଗୋଟେ ମାର୍କ ହିଁ ତମର କ'ଣ ଭବିଷ୍ୟତ, ଗୋଟେ ମାର୍କ ହିଁ ତମର ଭବିଷ୍ୟତ। ମୁଁ ବାରମ୍ବାର ସବୁ କ୍ଲାସ୍ରେ କହୁଛି, କେବେ ବି ତମେ କ'ଣ ଅଣଦେଖା କରିବ ନାହିଁ। ଗୋଟେ 2 ମାର୍କିଆ ଯେଉଁ ତମର ଗ୍ରାମାର ପଡ଼ିବ 10 ମାର୍କ, 10 ମାର୍କ ସବୁଥିରୁ ଦୁଇଟା ଆସିବ। ରୂଢ଼ି ହଉ କି ବିପରୀତ ଅର୍ଥବୋଧ, ସମଚାରିତ ଶବ୍ଦ ହଉ, ଆସିବ ଯେକୌଣସି, ସବୁଥିରୁ ଚାରି ଚାରିଟା ଆସିବ। ତମେ ଯେକୌଣସି ଦୁଇଟା ଲେଖା କରିବ। ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ କହୁଛି, ହେଲା। ତାପରେ ଦେଖ, ଅସମୟ। ଅସମୟର କ'ଣ ହବ ନା ସମୟ। ତାପରେ ସ୍ୱତନ୍ତ୍ର। ସ୍ୱତନ୍ତ୍ରର କ'ଣ ହବ ନା ପରତନ୍ତ୍ର। ତାପରେ ପିଲାମାନେ, ହିତ। ହିତର କ'ଣ ହବ ନା ଅହିତ। କ'ଣ? ହିତର କ'ଣ ହବ ନା ଅହିତ। ତାପରେ ପିଲା ଦେଖ, ହାନି। ହାନିର କ'ଣ ହବ ନା ଲାଭ। କ୍ଷୁଦ୍ର। କ୍ଷୁଦ୍ରର ବୃହତ୍। ଯଦି ପିଲାମାନେ କ୍ଷୁଦ୍ରର ବୃହତ୍ ମନେ ପଡ଼ିଲାନି କି ହାନିର ଲାଭ ମନେ, କ'ଣ କରିବ? ହାନି ଲେଖିଦେବ, ଲାଭ। ହାନି ଲାଭ ମନେ ପଡ଼ୁନି ବା ଥରେ ପଢ଼ିଲ, ଦୁଇଥର ପଢ଼ିଲ ମନେ, ତିନିଥର ପଢ଼ିବ। ତାପରେ ହାନି ଲେଖିଦେଲ, ତାପରେ ହାଇପେନ୍ ଦେଇ ଲାଭ, ହାନିର ଲାଭ, ହାନିର ଲାଭ, ପାଞ୍ଚ ଥର ଛଅ ଥର ଲେଖ, ନିଶ୍ଚିନ୍ତ ଭାବରେ ମନେ। ଯେକୌଣସି ପାଠ ହଉନି, ତମେ ଲେଖ, ଥରେ ପଢ଼ି ପାଞ୍ଚ ଥର ଲେଖ, ଗ୍ୟାରେଣ୍ଟି। ଆଉ ପାଞ୍ଚ ଥର ପଢ଼ି ଥରେ ଲେଖିଲେ କିଛି ଲାଭ ନାହିଁ। ଥରେ ପଢ଼ି ପାଞ୍ଚ ଥର ଲେଖିଲେ ଦେଖିବା କେମିତି ମନେ ରହିବନି। ମୁଁ 100% ଦେଉଛି ଗ୍ୟାରେଣ୍ଟି, ମନେ ରହିବ। ଯଦି ନ ମନେ ରହିବ, ମୋତେ କମେଣ୍ଟ କରିବ, ହେଲା। କ୍ଷୁଦ୍ରର ବୃହତ୍। ତାପରେ ପିଲାମାନେ, ରାଜା, ପ୍ରଜା। ଖାଲ ଢିପ। ଦିଆ, ନିଆ। ଦିଆ ହବ, ନିଆ ହବ। ତାପରେ ହିତର ଅହିତ। ତାପରେ ପରାଧୀନ। ପରାଧୀନ କ'ଣ ନା ସ୍ୱାଧୀନ। ସ୍ୱାଧୀନ ପରାଧୀନ ଆମେ କହୁଛୁ। ସେ ଦେଖ, ପରାଧୀନ ଦେଲା, ସ୍ୱାଧୀନ ପରାଧୀନ କହୁଛୁ, ଓଲଟା ଦେଇଦେଲା। ପରାଧୀନ, ପରାଧୀନ କ'ଣ ଲେଖ ମନ, ପରାଧୀନ ଅପରାଧୀନ ହବ। ଲେଖିଦିଅନ୍ତି ପିଲା ପରାଧୀନର ଅପରାଧୀନ, ନା, ପରାଧୀନର କ'ଣ ନା ସ୍ୱାଧୀନ। ତାପରେ ପରିଣାମ। ପରିଣାମର କ'ଣ ନା ଅପରିଣାମ। ତାପରେ ପୁରୋହିତ। ପୁରୋହିତ କ'ଣ ନା ତାର ଅପୋଜିଟ୍ କ'ଣ, ବିପରୀତ ଅର୍ଥ ନା ଯଜମାନ। ବୁଝିହେଲା? ତାପରେ କ'ଣ ଦେଉଛି ନା ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷର କ'ଣ ହବ ପିଲେ? ପ୍ରତ୍ୟକ୍ଷ ହବ କ'ଣ ନା ପରୋକ୍ଷ। ପ୍ରତ୍ୟକ୍ଷର କ'ଣ ହେଇଯିବ ନା ପରୋକ୍ଷ ହେଇଯିବ। ପ୍ରଭୁ। ପ୍ରଭୁ ହବ କ'ଣ ନା ପ୍ରଭୁ ଭୃତ୍ୟ। ପ୍ରଭୁର କ'ଣ ନା ଭୃତ୍ୟ। ପ୍ରଶ୍ନ। ପ୍ରଶ୍ନର କ'ଣ ନା ଉତ୍ତର। ତାପରେ ପ୍ରାଚୀନ। ପ୍ରାଚୀନର କ'ଣ ହବ ନା ନୂତନ ବା ଅର୍ବାଚୀନ। ତାପରେ ମାନ, ସେମିତି କ'ଣ ହବ ନା ମାନ ଅପମାନ, ମାନର ଅପମାନ। ତାପରେ ଶୀତର କ'ଣ ହବ? ଶୀତର ଉଷ୍ଣ। ତାପରେ ସେମିତି ହବ କ'ଣ? ଶିକ୍ଷିତ। ଶିକ୍ଷିତ ଅଛନ୍ତି କୁହନ୍ତି, ଶିକ୍ଷିତ ଅଶିକ୍ଷିତଟା, କିନ୍ତୁ ଶିକ୍ଷିତ କ'ଣ, ତାର ବିପରୀତ ଅର୍ଥ କ'ଣ ହବ ନା ଅଶିକ୍ଷିତ। ସମ୍ପତ୍ତି, ବିପତ୍ତି। ସାମ୍ୟର କ'ଣ ହବ ପିଲେ ନା ବୈଷମ୍ୟ, ସାମ୍ୟ ବୈଷମ୍ୟ। ସିଦ୍ଧ, ସିଦ୍ଧର କ'ଣ ନା ଅସିଦ୍ଧ। ତାପରେ ପିଲେ ସୁନାମ, ସୁନାମର କ'ଣ ହବ ନା ଦୁର୍ନାମ, ସୁନାମ ଦୁର୍ନାମ। ତାପରେ ସ୍ପଷ୍ଟ, ସ୍ପଷ୍ଟର କ'ଣ ହବ ନା ଅସ୍ପଷ୍ଟ, ସ୍ପଷ୍ଟର କ'ଣ ନା ଅସ୍ପଷ୍ଟ। ସ୍ମରଣ ବିସ୍ମରଣ, କ'ଣ ନା ସ୍ମରଣ ବିସ୍ମରଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ହର୍ଷ ବିଷାଦ, ହର୍ଷର କ'ଣ ନା ବିଷାଦ। କ୍ଷଣିକ ଚିରନ୍ତନ, ନଶ୍ୱର ଶାଶ୍ୱତ। ବୁଝିହେଲା? ତାପରେ ଦେଖ ପିଲାମାନେ, ଏତିକି ତମର ଥିଲା କ'ଣ ବିପରୀତ ଅର୍ଥବୋଧ ଶବ୍ଦ। ନିଶ୍ଚିନ୍ତ ପଢ଼ିବ ଏବଂ ସ୍କ୍ରିନସଟ୍ ମାରିନିଅ, ନିଶ୍ଚିନ୍ତ ଭାବରେ ତମର ପରୀକ୍ଷାରେ ଆସିବ। ଏବେ ଏ ଥିଲା କୋଶ୍ଚିନ୍ ବ୍ୟାଙ୍କର ବିପରୀତ ଅର୍ଥ, ସବୁ ନେଇ ଆସିଲି, ସରିଗଲା ପିଲାମାନେ। ତ ପଢ଼ ସମସ୍ତେ। କ'ଣ ପ୍ରିଭିୟସରେ ବି ମୁଁ ପଢ଼େଇଥିଲି, ବିପରୀତ ଅର୍ଥ ପ୍ଲେଲିଷ୍ଟ ଅଛି, ଦେଖିଦେବ, ସବୁ ପଢ଼ ଏବଂ ନିଶ୍ଚିନ୍ତ ତମେ କ'ଣ ବିପରୀତ ଅର୍ଥରେ 2କୁ 2 ଆଣିବ। ବୁଝିହେଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲେ। ରହୁଛି, ଧନ୍ୟବାଦ।